ବର୍ଷ ମୋଦିଙ୍କର ଯେଉଁ ବୃତ୍ତିରେ ଯାହା ଯାହା ଭଲ କାମ କରିଛନ୍ତି ମୋଦି, ସେଇ ବିଷୟରେ ପ୍ରଚାର ଆମର ଚାଲିଛି। ଆମର ପାଞ୍ଚଟା କାର୍ଯ୍ୟକ୍ରମ ଏବେ ଚାଲିଛି ଓଡ଼ିଶାରେ। ଆଜି ନଅ ବର୍ଷ ପୂର୍ତ୍ତିର ଯେଉଁ ଯୋଜନା, ନଅ ବର୍ଷ ପୂର୍ତ୍ତି ପରେ ଆମେ ଯାହା ଯାହା କରିଛୁ ମୋଦିଙ୍କ ଯୋଜନାକୁ ତଳସ୍ତର ନେବା ପାଇଁ ଆମର ଗୋଟେ ଏବେ ବୈଠକ ଅଛି। ତା ସହିତ ମେରା ମାଟି ମେରା ଦେଶ ଏ ପ୍ରୋଗ୍ରାମ ବି ଚାଲିବ। ଆମର ଭୋଟର ସଚେତନ ସିଏ ବି ଚାଲିବ। ପଞ୍ଚାୟତରେ ଯେଉଁ ଦୁର୍ନୀତି ନବୀନ ପଟ୍ଟନାୟକଙ୍କର ଲୋକ କରୁଛନ୍ତି ବା ବିଜେଡ଼ି ସରକାର କରିଛି, ତାର ମଧ୍ୟ ପଞ୍ଚାୟତ ଲେଭେଲରେ ବି କାରଣ ଦିଆଯିବ। ଯେମିତି ଆପଣ କହୁଛନ୍ତି ମୋଦି ସରକାରଙ୍କ ଯୋଜନା ସବୁ ଲୋକ ପାଖରେ ପହଞ୍ଚିବେ, କେଉଁ ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯିବ? ଦେଖନ୍ତୁ, ସ୍ୱଚ୍ଛ ଭାରତରେ ଯେଉଁ ପାଇଖାନା ଦିଆହେଉଛି, ତା ସହିତ ଆବାସ ଯୋଜନା, ଯେଉଁ ଟଙ୍କାକିଆ ଚାଉଳ ମୋଦି କହୁଛନ୍ତି ଆମେ, ମାନେ ନବୀନ କହୁଛନ୍ତି ଆମେ ଦେଉଛୁ, କିନ୍ତୁ ମୋଦିଙ୍କର 29 ଟଙ୍କା ଉପରେ ମୋଦି ଦେଉଛନ୍ତି, ଲୋକ ଟଙ୍କାଟେ ଦେଉଛନ୍ତି ଆଉ ନବୀନ 2 ଟଙ୍କା ଦେଉଛନ୍ତି, କିନ୍ତୁ ସେ କହୁଛନ୍ତି ଟଙ୍କାକିଆ ଚାଉଳ ଆମେ ଦେଉଛୁ। ଆପଣ ବହୁତ ବଡ଼ କଥା ହେଲା, ଯେଉଁ କୋଭିଡ଼ ହେଲା, କୋଭିଡ଼ରେ ଯେଉଁ ଯେଉଁ ଟିକା ସମସ୍ତଙ୍କୁ ଦେଇ ଆମେ ବଞ୍ଚିଲେ, ଯଦି ଆମେ ଟିକା ଠିକ୍ ଢଙ୍ଗରେ ନ ନେଇଥାନ୍ତେ ଭାରତବର୍ଷର ଏ ଯେଉଁ ଯେତେ ଜନସଂଖ୍ୟାର ଅବସ୍ଥା କ'ଣ ହେଇଥାନ୍ତା ଆପଣ ନିଜେ ଜାଣିଥିବେ। ତେଣୁ ପୁରା ଫ୍ରି ଦରରେ, ଫ୍ରିରେ ଲୋକଙ୍କୁ ଟିକା ଦେଲେ, ତେଣୁ ଇଏ ଯେଉଁ ବାର୍ତ୍ତା, ଆପଣ ବି ଟିକା ନେଇଛନ୍ତି, ମୁଁ ବି ଟିକା ନେଇଛି, ପ୍ରତି ଜନସାଧାରଣ ଟିକା ନେଇଛନ୍ତି, ତାଦ୍ୱାରା ଆମେ ବଞ୍ଚିକି ଏବେ ରଖେ। ନହେଲେ କୋଭିଡ଼ରେ ଯାହା ଅବସ୍ଥା ହେଇଥାନ୍ତା ଭାରତବର୍ଷରେ ଆପଣ ଚିନ୍ତାର ବାହାରେ ଥିଲା। ଚନ୍ଦ୍ରୟାନ 3 ପାଇଁ ମଧ୍ୟ ସାରା ଭାରତ ବାହାରେ ମଧ୍ୟ ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ନିଶ୍ଚିତ ସେ ବିଷୟରେ ଆପଣ ନାହିଁ, ସେ ତ ଅଭୂତପୂର୍ବ ସଫଳତା ମୋଦିଙ୍କ ଯୋଜନା ଦ୍ୱାରା ଚନ୍ଦ୍ରରେ ଆମର ପହଞ୍ଚି ଚନ୍ଦ୍ର ପୃଷ୍ଠରେ କ'ଣ ହେଉଛି ସିଏ ତ ବିଶ୍ୱରେ ଇଏ ପ୍ରଥମ ହେଲା। ତେଣୁ ମୋଦିଙ୍କର ଯାହା ଯାହା ଯୋଜନା, ମୋଦିଙ୍କ ଯାହା ଯାହା କରୁଛନ୍ତି, ସର୍ବଭାରତୀୟ ନେତା ନାହିଁ, ସେ ସର୍ବବିଶ୍ୱର ନେତା ହେଇସାରିଲେଣି। ଆଜିର ଏଇ ଯେଉଁ ଆପଣ କ'ଣ କହିଲେ, ଆଜିର ଆମର ହେଉଛି 9 ବର୍ଷ ପୂର୍ତ୍ତି ହେଲା ପରେ ମୋଦିଙ୍କର ଯେଉଁ ଯୋଜନା ନବୀନ ବାବୁ ମିଛ କହିକି ତାଙ୍କ ଯୋଜନା କରିକି କାର୍ବନ କପି କରୁଛନ୍ତି, ଲୋକଙ୍କୁ ସଚେତନ କରିବା ପାଇଁ ଆଜିର ଯୋଜନା। ଆଜିର କାର୍ଯ୍ୟକ୍ରମଟି ହେଉଛି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଜନତା ଆମକୁ ସମସ୍ତ ବିଷୟ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜଣାଇବା ପାଇଁ ଆଜି ଏକ ରାଲି ରଖିଛୁ, ବାଇକ୍ ରାଲି, ଏବଂ ବାଇକ୍ ରାଲି ଯାଇ ଶାସନ ଆମ ଗାଁରେ ଗୋଟେ ଲୋକଙ୍କୁ ମିଟିଂ ରଖିଛୁ, ସେଠି ବୁଝାଇବୁ। କ'ଣ ମିଟିଂରେ ସବୁ କ'ଣ ସବୁ ଆଲୋଚନା, ମିଟିଂରେ ଆଲୋଚନା ହେବ? ଦେଖନ୍ତୁ, ଆପଣଙ୍କର ବସୁଧାରା ଯୋଜନାରେ ଜଳ ଯେଉଁଟା ଆମର କେନ୍ଦ୍ର ଦେଉଛି, କିନ୍ତୁ ଆମର ଓଡ଼ିଶାରେ ଘରେ ଘରେ ନବୀନ ବାବୁ କହୁଛନ୍ତି ଘର ଘରକୁ ନଳ, ସେମିତି ଯେଉଁଟା ଚାଉଳଟା ଦେଉଥିଲା କେନ୍ଦ୍ର ସରକାର, ନବୀନ ବାବୁ କହୁଥିଲେ ଆମେ ଦେଉଛୁ। ସେମିତି SHG ଯେଉଁଟା ଲୋନ୍ ଗୁଡ଼ା ମାଆମାନଙ୍କୁ ଦିଆହେଉଛି, ସେଇଥିରେ 7 ଟଙ୍କା ଦେଉଛି କେନ୍ଦ୍ର ସରକାର, ମାତ୍ର 4 ଟଙ୍କା ଦେଉଛି ଆମର ରାଜ୍ୟ ସରକାର, ନାଁ କହୁଛି ଆମେ ଦେଉଛୁ। ଏହି ପ୍ରକାର ମୋଦିଜୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ, ଏବେ ତ ରିସେଣ୍ଟଲି ଚନ୍ଦ୍ରୟାନ 3 ଆମର ଯେଉଁଟା ସକ୍ସେସଫୁଲ୍ ହୋଇଛି, ଏସବୁ ଜିନିଷ ଲୋକଙ୍କୁ ଅବଗତ କରାଇବୁ। ଯେମିତି ଆପଣ କହୁଛନ୍ତି ମୋଦି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆପଣ ଲୋକମାନଙ୍କୁ ଜାଣିବେ, କେଉଁ ଯୋଜନା ଏମିତି ରହିଛି ଯେଉଁଟାକି ଲୋକମାନଙ୍କ ପାଇଁ ପ୍ରାୟୋରିଟି ରହିବ ଆଉ ଆପଣ ମଧ୍ୟ ସେଇ ଜିନିଷ ଉପରେ ଫୋକସ୍ କରିବେ? ଲୋକମାନଙ୍କ ପାଇଁ ପ୍ରାୟୋରିଟି ରହିବ, ତ ଦେଖନ୍ତୁ ପ୍ରଥମ ଜିନିଷ ହେଲା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଦୁର୍ନୀତିର ସମ୍ପୂର୍ଣ୍ଣ ଦୁର୍ନୀତି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟାକୁ ଆମକୁ ଜଣାଇବୁ। ତାପରେ ଗଲେ ଯେଉଁ ଘର ଘରକୁ ଚାଉଳ ପଇସାଟା, ତାପରେ SHG ଟଙ୍କାଟା ଯେଉଁ ମହିଳାମାନଙ୍କୁ ଆମର ପାଣ୍ଡିଆନ ଗ୍ରୁପ୍ କରିକି ନେଉଛନ୍ତି ପ୍ରତ୍ୟେକ ମିଟିଂକୁ, ସେ ପଇସାଟା ଆମର କେନ୍ଦ୍ର ସରକାର ଦେଉଛି, ସେଇଟାକୁ ଆମର ରାଜ୍ୟ ସରକାର ତାଙ୍କର କହିକି ଲୋକମାନଙ୍କୁ ଭୁଆ ମାରୁଛନ୍ତି, ସେଇ ବିଷୟଟା ଲୋକଙ୍କୁ ଅବଗତ କରାଇବୁ। ଦିନ ଯେଉଁ 9 ବର୍ଷ ବୃତ ଅବସରରେ ଜନଜାଗରଣ ଉପଲକ୍ଷେ ଇଂଲିଶ କାଉଣ୍ଟରରେ ଏକ ଶୋଭାଯାତ୍ରା ଏବଂ ସଭାର ଆୟୋଜନ କରାଯାଇଛନ୍ତି, ତେଣୁ ଏଠି ଲୋକମାନଙ୍କୁ ଏଇ ଜନଜାଗରଣ
ଯାତ୍ରାରେ ଲୋକମାନଙ୍କୁ ସଚେତନ କରାଯାଉଛି। ମୋଦିଙ୍କର ଯେଉଁ ଯାହା ଯାହା ସ୍କିମ୍ ଅଛି ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ହାଇଜାକ୍ କରୁଛନ୍ତି ତାପରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରା କରାଯାଉଛି। ଯେମିତି ଆପଣ କହୁଛନ୍ତି ମୋଦି ସରକାର ବିଭିନ୍ନ ଯୋଜନା ଲୋକଙ୍କୁ ଜଣାଇବେ, କେଉଁ ଯୋଜନାକୁ ଗୁରୁତ୍ୱ ଦିଆଯିବ? ଦେଖନ୍ତୁ ଆଜ୍ଞା, ଆପଣ କହିଲେ ଯୋଜନା ଅନେକ ପ୍ରକାର ଅଛି। ଯେଉଁଟା ଗରିବର ହିତ ପାଇଁ ଯେଉଁ ଯୋଜନା ଗୁଡ଼ା ଅଛି, ଯେମିତି ଉଜ୍ଜଳା ଯୋଜନାରେ ମା ମାନେ ପାଇଥିଲେ, ଏବେ ପୁଣି ଆଉଥରେ ଆସିଛି, ଯେଉଁଟା ହେଲ୍ଥ ସ୍କିମ୍, ଅନେକ ଯୋଜନା ଅଛି। ଯେଉଁ ଯୋଜନା ଗୁଡ଼ାକ ଗରିବ ହିତ ଅଛି, ସେଇ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।